ଏ ଭିଡ଼ିଓଟି ଯେଉଁମାନେ ଲ ଅଫ୍ ଆଟ୍ରାକ୍ସନ୍କୁ ବିଶ୍ୱାସ କରନ୍ତି ପ୍ରାୟ ତାଙ୍କ ପାଇଁ, ଲ ଅଫ୍ କାର୍ମାକୁ ଯେଉଁମାନେ ବିଶ୍ୱାସ କରନ୍ତି ସେମାନଙ୍କ ପାଇଁ। ତେଣୁ ଯେତେବେଳେ ନା ୟୁନିଭର୍ସ ଆପଣଙ୍କୁ କିଛି ନା କିଛି କଷ୍ଟ ଦିଅନ୍ତି, ଟ୍ରମା ଭଳିଆ ଲାଗେ ବହୁତ, ତାହେଲେ ଆପଣ ଜାଣିଛନ୍ତି ତା'ର ମିନିଂ କ'ଣ। ୟୁନିଭର୍ସ ଆପଣଙ୍କୁ କିଛି ଦେବାକୁ ଚାହୁଁଛନ୍ତି, ଆପଣ ସେଇ ଜିନିଷକୁ ଦୂରେଇ ଦେବାକୁ ଚାହୁଁଛନ୍ତି। ମେ ବି ଆପଣଙ୍କ ଅଜ୍ଞାନତା ହେଇଥାଇପାରେ, ଆପଣ ସେ ଜିନିଷଟାକୁ ଜାଣି ନ ପାରିଥାନ୍ତି, ଅଥବା ଆପଣ ଜାଣିକି ମଧ୍ୟ ସେ ଜିନିଷରୁ ଦୂରେଇ ଯିବାକୁ ଚାହାନ୍ତି। ଦେନ୍ ୟୁନିଭର୍ସ ଆପଣଙ୍କୁ ପନିଶ୍ କରନ୍ତି। ପନିଶ୍ ଇନ୍ the sense କି ଆପଣଙ୍କୁ କିଛି ଶିକ୍ଷା ଦେବାକୁ ଚାହାନ୍ତି, କି ନହେଲେ ଏଇଟା କହିବାକୁ ଚାହାନ୍ତି ନା ତୁମେ ଭୁଲ ମାର୍ଗରେ ଯାଉଛ, ଠିକ୍ ମାର୍ଗରେ ଯାଅ। ନିଜର ଭୁଲଟା ସ୍ୱୀକାର କର, ନିଜର ପ୍ରୋବ୍ଲେମ୍ ଯାହା ଆସୁଛି, ନିଜର ଭୁଲ ଯାହା ବି ହେଇଛି ତାକୁ ସ୍ୱୀକାର କର ଏବଂ ୟୁନିଭର୍ସକୁ କ୍ଷମା ମାଗନ୍ତୁ, ଈଶ୍ୱର ଭଗବାନଙ୍କୁ କ୍ଷମା ମାଗନ୍ତୁ ସେଇ ଜିନିଷ ଉପରେ କି ଭଗବାନ ମୁଁ ଯାହା ବି ଭୁଲ କରିଛି, ଅଜାଣତରେ ହଉ ବା ଜାଣତରେ ହଉ, ସେଇ ଜିନିଷଟାକୁ ମୋତେ କ୍ଷମା କରନ୍ତୁ, ଏଇ ଜିନିଷଟା ମାଗ। ଆଉ ବି ଜାଣିଛନ୍ତି ଗୋଟେ, ନିଜ ପ୍ରୋବ୍ଲେମରୁ କେବେ ରନ୍ ଆୱେ ହୁଅନ୍ତୁନି, ଦୌଡ଼ନ୍ତୁନି ନିଜ ପ୍ରୋବ୍ଲେମରୁ। ଆପଣ କହିବେ ନା ମୋ ପ୍ରୋବ୍ଲେମରୁ ମୁଁ ଦୌଡ଼ି ପଡ଼ିବି, ନା ନା ସେଇ ପ୍ରକାର ହୁଅନ୍ତୁନି, ସବୁ ସଲ୍ଭ ହେଇଯିବ ନା, ସେଇଟା ସଲ୍ୟୁସନ୍ ଓଲଟା ଆପଣ ଫସିଯିବେ ସେଇ ଜାଲରେ, ୟୁନିଭର୍ସର ସେଇ ଜାଲରେ, ଯେଉଁ ପ୍ରକାର ଆପଣ ସବୁବେଳେ ଘାଣ୍ଟି ହେବେ, ଜୀବନଟା ଯାକ ଆପଣ ସେଇ ଜାଲରେ ଘାଣ୍ଟି ହେବେ ଆଉ ପସ୍ତେଇବେ। ଦେଖନ୍ତୁ, ପସ୍ତେଇବାଟା ସବୁଠୁ ବଡ଼ ଟ୍ରମା, ସବୁଠୁ ବଡ଼ ଦୁଃଖ ହେଉଛି ପସ୍ତେଇବା। ତ ସେ ଭୁଲ କରିବା କାହିଁକି? ୟୁନିଭର୍ସ ଯଦି କ'ଣ କହିବାକୁ ଚାହୁଁଛନ୍ତି ସେଇ ଜିନିଷଟାକୁ ଗ୍ରାବ୍ କରନ୍ତୁ, ଦେଖନ୍ତୁ କ'ଣ କହିବାକୁ ଚାହୁଁଛନ୍ତି, ଚାଲନ୍ତୁ ତା ପଛରେ, ଆଉ ନିଜର ପ୍ରୋବ୍ଲେମ୍ ଦୂରେଇ ଯାଆନ୍ତୁନି। ନିଜ କର୍ମକୁ ସାମ୍ନା କରନ୍ତୁ, ଯାହା ବି ଆସୁଛି ସାମ୍ନା କରନ୍ତୁ। ପ୍ରୋବ୍ଲେମ୍ ଭାଇ ଆସେ ତ ପ୍ରୋବ୍ଲେମ୍ ବୋଲି କାହିଁ ଭାବୁଛନ୍ତି ଲାଇଫ୍ରେ? ଏ ପ୍ରୋବ୍ଲେମ୍ ନାହିଁ, ଇଏ ୟୁନିଭର୍ସ ଆପଣଙ୍କୁ ଗୋଟେ ଚ୍ୟାଲେଞ୍ଜ ଦେଉଛନ୍ତି। ଯଦିଓ ତୁମେ ଏଇ ଚ୍ୟାଲେଞ୍ଜଟାକୁ ସେଭ୍ କରିପାରୁନ, ତ ଭବିଷ୍ୟତରେ ବହୁତ ଗୁଡ଼ିଏ ଚ୍ୟାଲେଞ୍ଜ ଆସିବ। ସେଇ ଚ୍ୟାଲେଞ୍ଜକୁ ଆପଣ କେଉଁ ପ୍ରକାର ସାମ୍ନା କରିବେ, ବୁଝିଲେ ନା? ଛୋଟ ଛୋଟ ପ୍ରୋବ୍ଲେମ୍କୁ ସାମ୍ନା କରିବା ଶିଖନ୍ତୁ, ବହୁତ ବଡ଼ ବଡ଼ ପ୍ରୋବ୍ଲେମ୍ ଆପଣଙ୍କୁ ବହୁତ ସହଜ ଲାଗିବ। ପ୍ରଥମ ଜିନିଷ ଦେଖନ୍ତୁ, ୟୁନିଭର୍ସ ଏଇ ଜିନିଷଟା ସମସ୍ତଙ୍କୁ ଦିଅନ୍ତିନି, କିଛି ବଛା ବଛି ଲୋକଙ୍କୁ ଦିଅନ୍ତି ଏଇ ସୁଯୋଗଟା। ଏଇଟା ସତ କଥା, ଆପଣ ମାନନ୍ତୁ ବା ନ ମାନନ୍ତୁ, ୟୁନିଭର୍ସ ଏଇ ସବୁ ଏଇ ପ୍ରକାର ଜିନିଷ ସମସ୍ତଙ୍କୁ ଦିଅନ୍ତିନି। କିଛି ବଛା ବଛା ଲୋକ ଥାନ୍ତି ଯେଉଁମାନଙ୍କୁ ୟୁନିଭର୍ସ ବ୍ଲେସିଂ ସହିତ ଏଇ ଜିନିଷ ପଠାଇଥାନ୍ତି କି ତୁମେ ନିଜେ ଶିଖ, ସୋ that କି ଲାଇଫ୍ରେ ଆଗକୁ ବଢ଼ିକି ବହୁତ କିଛି କରିପାରିବ। ଗଡ଼୍ ଗିଫ୍ଟେଡ଼ ଯେଉଁ କୁହନ୍ତି କଥାଟା। ଦେଖନ୍ତୁ, ଆପଣ ୟୁନିଭର୍ସଠୁ ବଞ୍ଚି କୁଆଡ଼େ ଯାଇପାରିବେନି, ସେ ପୁଣି ସେ ପରିସ୍ଥିତିରେ ପକାଇବେ ବାଧ୍ୟ। ଏମିତି ନାହିଁ ହଁ ସବୁବେଳେ ଆପଣ ୟୁନିଭର୍ସ ପକାଇବେ, ନାଇଁ ପକାଇବେ, କିନ୍ତୁ ଗୋଟେ ସୀମା ପର୍ଯ୍ୟନ୍ତ। ତାପରେ ସିଏ ବି ଯଦିଓ ବିଗିଡ଼ି ଗଲେ ଦେନ୍ ଆପଣଙ୍କୁ ତ କିଏ ବଞ୍ଚେଇ ପାରିବେନି, କାରଣ ଜୀବନଟା ଯାକ ଆପଣ ପସ୍ତେଇକି ହିଁ ରହିବେ। ପ୍ରଥମ ଜିନିଷ ଆପଣଙ୍କୁ ସେଟା ଗୋଟେ କାର୍ମିକ ହେଇଯିବ। କାର୍ମିକ ସେ ଲ ଅଫ୍ କାର୍ମା ବିଷୟରେ ଯେଉଁ କହିଥିଲି ପ୍ରିଭିୟସ୍ ଭିଡ଼ିଓରେ ଜାଣିଥିବେ, କାର୍ମିକ ପିରିୟଡ଼ ଫସିକି ରହିଯିବେ। ଦେଖନ୍ତୁ, ସେ କାର୍ମିକ ୱାନ୍ସ ରହିଗଲା ନା, ଏଇଟା ନେକ୍ସଟ ଲାଇଫ୍ ପର୍ଯ୍ୟନ୍ତ ଆପଣଙ୍କର ସେଇଟା ଆପଣଙ୍କୁ ଘାଣ୍ଟିବ, ନେକ୍ସଟ ଲାଇଫ୍ ପର୍ଯ୍ୟନ୍ତ। ସେମିତି କାର୍ମିକ ହେବାକୁ ଦିଅନ୍ତୁ, ଲାଇଫ୍ରେ କାର୍ମିକ ହେବାକୁ ଦିଅନ୍ତୁ, ନିଜର କାର୍ମାଟାକୁ ହିଲ୍ କରନ୍ତୁ ବାଇ your positive efforts. ଆପଣଙ୍କ ପଜିଟିଭ୍ ଏଫର୍ଟ ଧରିକିରି କର୍ମ କରନ୍ତୁ ନା, କର୍ମ କରନ୍ତୁ, ସାମ୍ନା କରନ୍ତୁ, ଦୌଡ଼ନ୍ତୁନି ପ୍ରୋବ୍ଲେମ୍ରୁ। Problem in the sense challenge ଯେଉଁ କୁହାଯାଏ, ପ୍ରୋବ୍ଲେମ୍କୁ ମୁଁ ଚ୍ୟାଲେଞ୍ଜ କହେ। ଆଉ କାର୍ମିକ ସିଚୁଏସନ୍ ଯେଉଁ ସେ ତାର ଫସିବାକୁ ଚେଷ୍ଟା କରନ୍ତିନି। ଦେଖନ୍ତୁ, ସବୁ ସହଜ ହେଇଯିବ, ନିଜକୁ କ୍ଷମା କରନ୍ତୁ। ଦେଖନ୍ତୁ, ବେଳେବେଳେ ଆମ ପ୍ରୋବ୍ଲେମ୍ ବହୁତ ବଡ଼ ଲାଗେ, କିନ୍ତୁ ସଲ୍ୟୁସନ୍ ବହୁତ ଛୋଟ ହୋଇଥାଏ। ହଁ, ପ୍ରୋବ୍ଲେମ୍ ବହୁତ ବଡ଼ ଲାଗେ, ମାନେ ଏତେ ବଡ଼ ଯେ ପୁରା ଟେନସନ୍ ହେଇଯାନ୍ତି, ନା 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 ହେଇପାରିବନି, କିନ୍ତୁ ବହୁତ ସହଜ ଥାଏ ସେଇଟା। ଦେଖ, ସବୁ କର୍ମର ଫଳ ମିଳେ। ଆପଣ ଯଦି କିଛି ନା ପଜିଟିଭ୍ ଏଫର୍ଟ ମିଳିଛନ୍ତି ଦେଇଛନ୍ତି, ଦେନ୍ ତାର ପଜିଟିଭ୍ ଏଫର୍ଟ ବି, ପଜିଟିଭ୍ ସାଇଡ଼୍ ବି ଅଛି ନା, ନେଗେଟିଭ୍ ସାଇଡ଼୍ ତ ଅଛି। ନେଗେଟିଭ୍ ସବୁବେଳେ ଦେଖନ୍ତୁ, ସବୁବେଳେ ନେଗେଟିଭ୍ କମ୍ ହେଇଥାଏ, ପଜିଟିଭ୍ ସବୁବେଳେ ଅଧିକ। କିନ୍ତୁ ଆମର ମେଣ୍ଟାଲିଟି ଏଇ ଟାଇପ୍ର ହେଇଯାଇଛି କି ଆମେ ଏଇଟା ଭାବନ୍ତି କି ନେଗେଟିଭ୍ ସାଇଡ଼୍ ଅଧିକ ଅଛି। ନା, ନେଗେଟିଭ୍ ସବୁବେଳେ କମ୍ ଥାଏ, ପଜିଟିଭ୍ ସବୁବେଳେ ଅଧିକ ଥାଏ। କିନ୍ତୁ ଆମେ କ'ଣ ଯେ ସୁଖଟାକୁ ଭୋଗ କରିଦିଅନ୍ତି, ଦୁଃଖଟାକୁ ଧରିକି ବସନ୍ତି। ଦେନ୍ ଆମକୁ କ'ଣ ଲାଗେ କି ଦୁଃଖଟା ଅଧିକ ଅଛି, ସୁଖଟା ଆମ ଲାଇଫ୍ରେ କମ୍ ଅଛି। ଦେଖନ୍ତୁ, ଯେଉଁଦିନ କାର୍ମିକରେ ଆପଣ ଫସିବେ, ଆପଣ କ'ଣ ଆସିକି ୟୁନିଭର୍ସ ଡାଇରେକ୍ଟ ଚାପଡ଼ା ବାଡ଼େଇବେନି କି ବିଧାକୁ ଗୋଇଠା ମାରିବେ, ନା ନା ନା, ଆପଣଙ୍କୁ ନିଜର ଅନ୍ତରାଳ ଭିତରେ ଯେଉଁ ପ୍ରକାର ଦୁଃଖ ଯାକ ମିଳିବ, ସେଇ ଦୁଃଖଟାକୁ ଆପଣ ସାମ୍ନା କରିକି ଆଗକୁ ବଢ଼ିପାରିବେନି। ପରିସ୍ଥିତିକି ସାମ୍ନା କରନ୍ତୁ, ୟୁନିଭର୍ସ ଉପରେ ଭରସା ରଖନ୍ତୁ। ଆଉ ଯଦିଓ କୌଣସି ସିଚୁଏସନ୍ରୁ ଆପଣ ରନ୍ ଆୱେ ହେବାକୁ ଆପଣ ଚେଷ୍ଟା କରୁଛନ୍ତି, ଦେନ୍ ମୋର ସଜେସନ୍ କି ଆପଣ ସେଇଆକୁ ସାମ୍ନା କରନ୍ତୁ। କିଛି ଅସୁବିଧା ନାହିଁ। ଯଦି କୌଣସି ଜାଗାରେ ଅସୁବିଧା ଅଛି, ବିନ୍ଦାସ ହେଇକି କୁହନ୍ତୁ, କିଛି ଅସୁବିଧା ନାହିଁ। ଆଉ ଇନ୍ ନାହିଁ କି ୟୁନିଭର୍ସକୁ କ୍ଷମା ମାଗନ୍ତୁ। ନିଶ୍ଚିତ ୟୁନିଭର୍ସକୁ କ୍ଷମା ମାଗନ୍ତୁ, ଈଶ୍ୱରଙ୍କୁ, ଆପଣ ଯାହାକୁ ଆରାଧ୍ୟ, ଯାହାକୁ ମାନନ୍ତି, ତାଙ୍କୁ କ୍ଷମା ମାଗନ୍ତୁ। ଦେଖନ୍ତୁ, ସବୁ ପ୍ରୋବ୍ଲେମ୍ ସଲ୍ଭ ମିଳିଯିବ। କୁହନ୍ତି ନା, ଅନ୍ୟକୁ ଗୋଟେ ଥର ଚାନ୍ସ ଦେଇକି ବି ଦେଖନ୍ତୁ। ମେ ବି ବହୁତ ବଡ଼ ତାଲା ହେଇଥିବ, କିନ୍ତୁ ଚାବିଟା ବହୁତ ଛୋଟ ଚାବିଟା ହେଇଥିବ। ପ୍ରୋବ୍ଲେମ୍ ବହୁତ ବଡ଼ ହେଇନଥାଏ, ପ୍ରୋବ୍ଲେମ୍ ସବୁବେଳେ ସାନ ହେଇଥାଏ। ପ୍ରୋବ୍ଲେମ୍ ସମସ୍ତଙ୍କ ଲାଇଫ୍ରେ ଥାଏ। ତ ପ୍ରୋବ୍ଲେମ୍କୁ ଧରି ବସନ୍ତୁନି, ନିଜ କାର୍ମିକଟାକୁ ହିଲ୍ କରନ୍ତୁ ବାଇ your positive efforts. ଆଉ ନିଜର ଭୁଲଟାକୁ ଅନ୍ୟ ଉପରେ କେବେ ଥୋପନ୍ତୁନି। ଯେଉଁ କୁହନ୍ତି ନା, ନିଜ ଭୁଲଟା ଅନ୍ୟ ଉପରେ ଇଏ କରନ୍ତି, ସେଇ ଜିନିଷ କେବେ କରନ୍ତୁନି। କାରଣ ୟୁନିଭର୍ସ ସବୁ ଦେଖନ୍ତି ଆଉ ସେ ନିଶ୍ଚିତ ରୂପରେ ସମସ୍ତଙ୍କ ଲାଇଫ୍ରେ ଜଜମେଣ୍ଟ ଆଣନ୍ତି, ବୁଝିଲେ? ଧନ୍ୟବାଦ। ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜାଣୁଛି ଭିଡ଼ିଓଟା ବହୁତ ଲେଟ୍ ଆସୁଛି। ଆଉ ପ୍ଲିଜ୍ ସେୟାର କରନ୍ତୁ। ବହୁତ ଦୁଃଖ ଲାଗେ ଯେତେବେଳେ ଲୋକ ସେୟାର କରନ୍ତିନି, ଲାଇକ୍ ବି କରନ୍ତିନି। କରନ୍ତୁ ପ୍ଲିଜ୍।